ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଜଣାଥିବ ଗତକାଲି ରାତିରେ ଗାନ୍ଧୀନଗରରୁ ଗୋପାଳ ଆସିକି ପହଞ୍ଚିଯାଇଛି ଝାରସୁଗୁଡ଼ା। ଝାରସୁଗୁଡ଼ାରେ କୋର୍ଟରେ ହାଜର ହେବା ପରେ ଆମେ କହିପାରିବା ତାଙ୍କୁ ପୁଣି ଜେଲ୍ ପଠାଯାଇଛି। ବଟ୍ ସେ ଜେଲ୍ରେ ପୁଣି ଗୋପାଳ ନୂଆ ପ୍ରକାର ଷ୍ଟୋରି ଷ୍ଟାର୍ଟ କରିଛନ୍ତି। କ'ଣ ଷ୍ଟାର୍ଟ କରିଛନ୍ତି ନା, ଗୋପାଳ ବର୍ତ୍ତମାନ ଏଇ କଥା କହିବା ପାଇଁ ଚାହୁଁଛନ୍ତି, ମୁଁ ଏଠି ରହିଲେ ମୋ ଲାଇଫ୍ ପ୍ରତି ବିପଦ ଅଛି। ପୂର୍ବରୁ ବି ସେଇ କଥା କହିଥିଲେ, ଜେଲ୍ ଯିବା ଆମେ କହିପାରିବା ଗୁଜରାଟ ଯେଉଁ ଗଲେ ତା ପୂର୍ବରୁ ସେ କଥା ବି କହିଥିଲେ। ଆଜି ବି ସେ କଥା କହୁଛନ୍ତି କି ମୋର ଆକ୍ଚୁଆଲି ଲାଇଫ୍ ପ୍ରତି ବିପଦ ଅଛି, ମୋତେ ଯଥାଶୀଘ୍ର ଏଇ ଜାଗାରୁ ବ୍ରଜରାଜନଗର ଯେଉଁ ଜେଲ୍ ଅଛି ସେ ଜାଗାରୁ ଅଲଗା କୌଣସି ଜାଗାକୁ ଟ୍ରାନ୍ସଫର୍ କରାଯାଉ, କାରଣ ନହେଲେ ମୋ ଅବସ୍ଥା ମେ ବି ଯେଉଁ ଗୋବିନ୍ଦ ସାହୁ ମମିତା ମେହର ହତ୍ୟାକାଣ୍ଡରେ ହେଇଥିଲା ତ ସେଇଭଳିଆ ଆକ୍ଚୁଆଲି ଜେଲ୍ ଭିତରେ ମୋ ଜୀବନ ପଳେଇଯିବ। କାରଣ ତ ଏଇ ଜାଗାରେ ବ୍ରଜରାଜନଗର ଜେଲ୍ରେ ଆକ୍ଚୁଆଲି ନବଦାସଙ୍କର ବହୁତ ସହଯୋଗୀ ଯେଉଁମାନେ କି ଆରେଷ୍ଟ ହୋଇଛନ୍ତି ବିଭିନ୍ନ ପ୍ରକାର କଥାରେ ସେମାନେ ଅଛନ୍ତି, ଆଉ ସେମାନେ ବି ଜାଣିଛନ୍ତି କିମ୍ବା ଜାଣିପାରିବେ ଯଦି ମୁଁ ଆକ୍ଚୁଆଲି ଗୋପାଳ ଦାସ ନବଦାସଙ୍କୁ ମୃତ୍ୟୁବରଣ ମାରିଛି, ତ ଅଫକୋର୍ସ ସେ ମୋତେ କେବେ ହେଲେ ଏକା ଏକା ଛାଡ଼ିବେ ନାହିଁ, ସେ ମୋତେ ମାରିଦେବେ। ତେଣୁ ଡେଫିନେଟଲି ସେମାନେ ସିଏ କିମ୍ବା ତାଙ୍କ ଲୟର୍ ବର୍ତ୍ତମାନ ଏଇ ଜିନିଷ ରିକ୍ୱେଷ୍ଟ କରୁଛନ୍ତି, ଯଥାଶୀଘ୍ର ମୋତେ ଚୌଦ୍ୱାର ହୋଇଯାଉ ନହେଲେ ଅଲଗା କୌଣସି ଜେଲ୍ ହୋଇଯାଉ, ତ ସେଇଠିକି ତୁରନ୍ତ ଟ୍ରାନ୍ସଫର୍ କରାଯାଉ, ତେବେ ଯାଇକି ମୁଁ ଠିକ୍ଠାକ୍ ରହିପାରିବି। ଏଠି ମୋ ଜୀବନ ପ୍ରତି ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ ଅଛି। ଅଫକୋର୍ସ ଏଥିରେ ଆପଣଙ୍କର ମତାମତ ଲେଖନ୍ତୁ, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।